ଦେଶର ଇଞ୍ଚେ ବି ଜମି କାହାକୁ ଦିଆଯିବନି। ଚୀନକୁ ରାଜନାଥଙ୍କ କଡ଼ା ଚେତାବନୀ। ବିଜୟା ଦଶମୀରେ କଲେ ଶସ୍ତ୍ର ପୂଜା। ବିଜୟା ଦଶମୀରେ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ଇଞ୍ଚେ ବି ଜମି କାହାକୁ ଦିଆଯିବନି କହିଲେ ରାଜନାଥ। ଚୀନ ସୀମାନ୍ତ ସିକିମରେ ଯବାନଙ୍କ ସହ ଦଶହରା ପାଳନ କରିବା ସମୟରେ ସେ ବୟାନ ଦେଇଛନ୍ତି। ବର୍ତ୍ତମାନ ପୂର୍ବ ଲଦାଖରେ ଭାରତ ଚୀନ ଯବାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହାରି ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ପଶ୍ଚିମବଙ୍ଗର ଦାର୍ଜିଲିଂରେ ଥିବା ସୁକ୍ନା ୱାର୍ ମେମୋରିଆଲରେ ଶସ୍ତ୍ର ପୂଜା କରିଛନ୍ତି। सीमा पर भी जो तनाव चल रहा है, भारत तो यह चाहता है कि यह तनाव समाप्त हो, शांति स्थापित हो, उद्देश्य हमारा यह है। लेकिन कभी कभी कुछ ऐसी नापाक हरकतें होती रहती हैं। मैं पूरी तरह से आश्वस्त हूं और आश्वस्त ही नहीं हूं, मुझे पूरा भरोसा भी है कि हमारे सेना के जवान किसी भी सूरत में अपने भारत की एक इंच भी जमीन किसी दूसरे के हाथों में नहीं जाने देंगे। कि हमारे भारत के सेना के जवानों ने जिस प्रकार की भूमिका का निर्वाह किया है, आगे यदि इतिहास लिखा जाएगा तो इतिहास लिखने वाला इतिहासज्ञ हमारे भारत के सेना के जवानों के इस शौर्य और पराक्रम की गाथा को स्वर्णाक्षरों में लिखेगा। ए अवसर रे प्रतिरक्षा मंत्री राजनाथ सिंह के सह स्थल सेना मुख्य MM नरवाणे मध्य उपस्थित थिले। राजनाथ जवान को मनोबल दृढ़ करने अत्याधुनिक राइफल चलाइथिबा देखा मिलता। ପୂର୍ବରୁ 2019ରେ ରାଜନାଥ ବିଜୟା ଦଶମୀ ଅବସରରେ ଫ୍ରାନ୍ସରେ ରାଫେଲର ଶସ୍ତ୍ର ପୂଜା କରିଥିଲେ। ଏହି ଦୁଇଦିନିଆ ଗସ୍ତ ଅବସରରେ ଶନିବାର ଦାର୍ଜିଲିଂରେ ଯବାନଙ୍କୁ ଭେଟିଥିଲେ ରାଜନାଥ। ଫରୱାର୍ଡ ଅଞ୍ଚଳରେ ସେନାର କିପରି ପ୍ରସ୍ତୁତ ରହିଛି ସେ ନେଇ ସମୀକ୍ଷା କରିଥିଲେ। ପ୍ରତ୍ୟେକ ପରିସ୍ଥିତିରେ ଯବାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଦାର୍ଜିଲିଂ ଓ ସିକିମର ଦୁଇଦିନିଆ ଯାତ୍ରାରେ ଅଛନ୍ତି ଉଭୟ ସେନା ମୁଖ୍ୟ ଓ ପ୍ରତିରକ୍ଷା ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।